ଆଜି ପବିତ୍ର ସାବିତ୍ରୀ ବ୍ରତ, ସ୍ୱାମୀଙ୍କର ଦୀର୍ଘାୟୁ ତଥା ଶୁଭ ମନାସୀ ହିନ୍ଦୁ ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରିଥାନ୍ତି। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରଗୁଡ଼ିକରେ ଭିଡ଼ ଲାଗିଛି। ଯାଜପୁରର ଶକ୍ତିପୀଠ ଅଧିଷ୍ଠାତ୍ରୀ ଦେବୀ ବା ମିରଜଙ୍କ ପୀଠରେ ଲାଗିଛି ଭିଡ଼। ମା ଆଜି ସାବିତ୍ରୀ ବେଶରେ ପୂଜାର୍ଚ୍ଚନା ପାଉଛନ୍ତି, ପୂଜା କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ। ସେପଟେ ସାବିତ୍ରୀ ବ୍ରତକୁ ନେଇ ଆଜି ସକାଳୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ମଧ୍ୟ ଲକ୍ଷ୍ମୀ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ସାବିତ୍ରୀ ବ୍ରତ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ବ୍ରତଧାରୀ ମହିଳାମାନେ। ବିଭିନ୍ନ ପୀଠରେ ପହଞ୍ଚି ସେଠି ପୂଜାର୍ଚ୍ଚନା ଜାରି ରଖିଛନ୍ତି ଏବଂ ସ୍ୱାମୀଙ୍କର ଦୀର୍ଘାୟୁ ତଥା ଶୁଭ ମନାସୀ ହିନ୍ଦୁ ସଧବା ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରିଥାନ୍ତି। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଲାଗି ରହିଛି। ଆମ ସହିତ ବାବଦରେ ଅନିତା ଭୁବନେଶ୍ୱର ଯୋଡ଼ି ହେଉଛନ୍ତି। ଅନିତା, ଆପଣ କେଉଁଠି ଅଛନ୍ତି, କେମିତି ଦେଖୁଛନ୍ତି ସଧବା ନାରୀମାନଙ୍କର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ନିଶ୍ଚିନ୍ତ ଭାବରେ କହିପାରିବା, ଏବଂ ସାବିତ୍ରୀ ବ୍ରତର ପୂଜା ପାଇଁ ସକାଳୁ ସକାଳୁ ସେମାନେ ମନ୍ଦିରରେ ପହଞ୍ଚିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି, ଆପଣ କେଉଁଠି ଅଛନ୍ତି, କେମିତି ଭିଡ଼ ଦେଖୁଛନ୍ତି? ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ବିଶ୍ୱାସ ରହିଛି ଆଜି ସଧବା ନାରୀମାନେ ନିଜର ସ୍ୱାମୀଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ପବିତ୍ର ପୂଜା କରିଥାନ୍ତି, ବ୍ରତ ରଖିଥାନ୍ତି। ତେବେ ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱର ସ୍ଥିତ ବିଷ୍ଣୁ ମନ୍ଦିରରେ। ସେ ଭିଜୁଆଲ ଆପଣଙ୍କୁ ଦେଖିବେ, କାହିଁକିନା ସକାଳୁ ଆମେ ଭୁବନେଶ୍ୱର ଜାଗମାର ସ୍ଥିତ ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଥିଲୁ, ତାପରେ ରାମ ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଥିଲୁ। ଏ ହେଉଛି ଭୁବନେଶ୍ୱର ଶହୀଦ ନଗର ସ୍ଥିତ ବିଷ୍ଣୁ ମନ୍ଦିର ପରିସର ଦୃଶ୍ୟ, ଯେଉଁଠି ସକାଳୁ ସକାଳୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବ୍ରତଧାରୀମାନେ ମନ୍ଦିର ପରିସରକୁ ଆସିଛନ୍ତି, ଯେହେତୁ ମନ୍ଦିରରେ ବିଷ୍ଣୁ ମନ୍ଦିର ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ଗଣେଶ ରହିଛନ୍ତି, ମା ଲକ୍ଷ୍ମୀ ରହିଛନ୍ତି, ଗୋଟିଏ ସ୍ଥାନରେ ପୂଜା କରିପାରିବ ମାଆଙ୍କ ଲକ୍ଷ୍ମୀଙ୍କ ପାଖରେ। ସମସ୍ତେ ସବୁଠି ପ୍ରଣାମ କରି ପୂଜା କରୁଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଶହୀଦ ନଗର ସ୍ଥିତ ବିଷ୍ଣୁ ମନ୍ଦିରରୁ ଆପଣ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ବ୍ରତଧାରୀମାନେ କିଭଳି ଭାବେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାହିଁକିନା ହାତରେ ଫଳ ଫୁଲ ଧରି ସମସ୍ତେ ପୂଜା ପାଇଁ ଧାଇ ଆସିଛନ୍ତି ଏତେ ବାଟ, କାହିଁକିନା ଆଜି ଦିନଟା ପାଇଁ ପ୍ରତିଟି ସଧବା ନାରୀଙ୍କ ପାଇଁ ସ୍ୱତନ୍ତ୍ରତା ରହିଛି। ସମସ୍ତଙ୍କ ଏହି ବିଶ୍ୱାସ ରହିଛି ଯେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଯେଭଳି ଭାବେ ସ୍ୱାମୀଙ୍କ ଦୀର୍ଘାୟୁ ବ୍ରତ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ଲମ୍ବା ଲାଇନ୍ରେ ସମସ୍ତେ ଛିଡ଼ା ହୋଇଛନ୍ତି। ମ୍ୟାଡ଼ାମ କ'ଣ କହିବେ, ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଆଜି ସାବିତ୍ରୀ ବ୍ରତ? ବହୁତ ଖୁସି ଲାଗୁଛି, ବର୍ଷକୁ ଥରେ ଏମିତି ପର୍ବ ପଡ଼େ ସ୍ୱାମୀମାନଙ୍କ ପାଇଁ, ଠାକୁରଙ୍କୁ ଡାକିବାକୁ ସବୁ ସମସ୍ତେ ଆସୁଛନ୍ତି, ବହୁତ ହିଁ ଖୁସି ଲାଗେ। ବହୁତ ବିଶ୍ୱାସ ରହିଛି, ବିଶ୍ୱାସ ରହିଛି ବୋଲି ତ ଆମେମାନେ ସମସ୍ତେ କରିଛୁ, ପୂର୍ବପୁରୁଷ ହିଁ କରିଆସୁଛନ୍ତି ଆଉ ଆମେ ବି କରୁଛୁ, ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଏଇ ଯେଉଁ ମିଳୁଛି ସୁଯୋଗ ପିନ୍ଧିବା ପାଇଁ ନୂଆ ନୂଆ ଜିନିଷ, ଗହଣା ଶାଢ଼ୀ ସବୁବେଳେ ମିଳେ, କିନ୍ତୁ ଆଜିଟା ଦିନଟା କେବେ ବି ଭୁଲି ହେବନି ଜୀବନରେ। ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି ଅନେକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହିବେ, ଲାଇନ୍ରେ ଛିଡ଼ା ହୋଇଛନ୍ତି ସାବିତ୍ରୀ ବ୍ରତ ପାଇଁ? ହଁ ବହୁତ ଖୁସି ଅଛି ମୁଁ, ମୋ ସ୍ୱାମୀ ପାଇଁ ମୁଁ ଏତିକି କରିକି ଉପାସ, ସକାଳୁ ତ ମୁଁ ଉପାସରେ ଅଛନ୍ତି, ବହୁତ ଖୁସି ଲାଗୁଛି। ଖୁସି ଅଛନ୍ତି, ଆପଣ ଦେଖିପାରୁଥିବେ ହାତରେ ନଡ଼ିଆ କଦଳୀ ସେଉ ଫୁଲ ଏବଂ ଆମ୍ବ ଠାରୁ ଆରମ୍ଭ କରି ପଣସ ସବୁ ପ୍ରକାର ରହିଛି ଫଳମୂଳ, ଏବଂ ସଧବା ନାରୀମାନେ ହାତରେ ନୂଆ ଶାଢ଼ୀ ଧରି ପୂଜା କରିବା ପାଇଁ ମା ପାଖକୁ ଧାଇଁ ଆସିଛନ୍ତି। ଏ ସ୍ୱତନ୍ତ୍ରତା ଏ ବିଶ୍ୱାସ ସହିତ ଆପଣ ଦେଖିପାରୁଥିବେ ଭିଜୁଆଲ, ଯେହେତୁ ଭୁବନେଶ୍ୱର ବିଭିନ୍ନ ପୀଠମାନଙ୍କରେ ବିଭିନ୍ନ ମା ଲକ୍ଷ୍ମୀଙ୍କ ମନ୍ଦିରମାନଙ୍କରେ ଆଜି ଗହଳି ଲାଗି ରହିଛି ସକାଳୁ ପୂଜା ପାଇଁ। ଏବଂ ଅନିତା, ଇଏ ଦୃଶ୍ୟ ଆମେ ଭୁବନେଶ୍ୱରରୁ ଦେଖିପାରୁଥିଲୁ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ସଂଖ୍ୟାଧିକ ମହିଳା ଦୂରଦୂରାନ୍ତରୁ ଆସିଛନ୍ତି, ମାଙ୍କର ଆଶିଷ କାମନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ମନୋଜ ଆମ ସହିତ ଜଗତସିଂହପୁର ଯୋଡ଼ି ହୋଇଛନ୍ତି। ମନୋଜ, ଜଗତସିଂହପୁରର ଆପଣ କେଉଁଠି ଅଛନ୍ତି, କିଭଳି ଦେଖୁଛନ୍ତି ପୂଜାର୍ଚ୍ଚନା କେମିତି ଚାଲିଛି? ଦେଖନ୍ତୁ, ଇଏ ହେଉଛି ମା ସାରଳାଙ୍କ ପୀଠ, ଆଜି ପବିତ୍ର ସାବିତ୍ରୀ ବ୍ରତ, ଆଜି ଶ୍ରଦ୍ଧାଳୁମାନଙ୍କର ସକାଳୁ ବିଭିନ୍ନ ଦେବୀ ପୀଠରେ ଭିଡ଼ ଜମିଥିବାର ଦେଖାଯାଉଛି। ମା ସାରଳାଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ସକାଳୁ ଭିଡ଼ ମଧ୍ୟ ରହିଛି ଶ୍ରଦ୍ଧାଳୁମାନଙ୍କର, ସମସ୍ତେ ମାଆଙ୍କୁ ଦର୍ଶନ କରିବା ସହିତ ଆଜି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ସହିତ ସେମାନଙ୍କର ଶୁଭ ମନାସୀ ଏ ବ୍ରତକୁ ପାଳନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, ଆଜି କେମିତି ବ୍ରତ ପାଳନ କରୁଛନ୍ତି?
ଆଜ୍ଞା ଭଲରେ ପାଳନ କରୁଛୁ। ଓଷା ଯେମିତି ଭାଇମାନେ ଶାଢ଼ୀ ହେରିକା ଦିଅନ୍ତି, ଶାଢ଼ୀ ଦେଇଛନ୍ତି, ସେଇଟା ଆମେ ପୂଜା କରିବୁ। ଏଇଟା ଦର୍ଶନ କରିବାକୁ ଭଗବାନ ଶାରଳାଙ୍କୁ ଦର୍ଶନ କରିବାକୁ ଆସୁଛୁ। ଶାରଳାଙ୍କ ଦର୍ଶନ କରି ଗଲା ପରେ ସେଠି ଯାଇ ପୁଣି ପୂଜା କରିବୁ, ଘରେ ଚଉରାଙ୍କ ପାଖରେ ପୂଜା କରିବୁ। ହଁ ଆଜ୍ଞା, ଆଉ କିଛି କହିବି ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ, ଯେଭଳି ଭାବରେ ଆଜି ମହିଳାମାନେ ଯେଉଁମାନେ ହିନ୍ଦୁ ସଧବା ନାରୀ ରହିଛନ୍ତି ସେମାନଙ୍କର ଆଜି ପବିତ୍ର ଦିନଟିଏ, ଆଜି ଆପଣ କେମିତି ପାଳନ କଲେ? କିଭଳି ଦର୍ଶନ କଲେ ମାଙ୍କୁ, ଆଉ କିଭଳି ସାବିତ୍ରୀ ବ୍ରତକୁ ପାଳନ କଲୁ? ସାବିତ୍ରୀ ବ୍ରତକୁ ଆମେ ମହା ଆନନ୍ଦରେ ପାଳନ କଲୁ, ଆଉ ମାଆଙ୍କ ପାଖରେ ଭୋଗରାଗ କରି ଆଉ ସ୍ୱାମୀ ପୁଅଙ୍କର ଶୁଭ ମନାସି ରହିଲୁ। ଆଜି ଉପବାସ କରିଛୁ, ଆଜି ଆଉ ରନ୍ଧା ଖାଦ୍ୟ କିଛି ଖିଆଯିବନି, ଆଉ ଫଳମୂଳ ଶାଗୁ ଫାଗୁ ଖାଇ ରହିବୁ। ଆଉ ଆଉ କହିବି କିଛି ଦୃଶ୍ୟ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ, ଏ ହେଉଛି ମା ଶାରଳାଙ୍କ ପୀଠ, ଯେଉଁଠାରେ ଆଜି ସକାଳୁ ଶ୍ରଦ୍ଧାଳୁ ମାନଙ୍କର ଭିଡ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି ଆପଣ କେମିତି ପାଳନ କରିବେ? ସ୍ୱାମୀଙ୍କ ଭଲ ପାଇଁ, ତାଙ୍କର ଭଲ ପାଇଁ ପୂଜା କରନ୍ତି ଆଜ୍ଞା। ମାଙ୍କୁ କିଭଳି ଭାବରେ ଆଜି ଦର୍ଶନ କଲେ, କଣ ମନାସିଲେ ମାଙ୍କ ପାଖରେ? କହିଲି ଭଲସେ ସ୍ୱାମୀଙ୍କୁ ଭଲସେ ରଖନ୍ତୁ ଆଜ୍ଞା। କହିବି ଦୃଶ୍ୟ ଦେଖେଇବେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ଆଜି କେମିତି ପାଳନ କଲେ ମାଙ୍କୁ? ଶୁଭ ମନାସିଲେ ଆଉ କିଭଳି ଓଷା କରିଛ? ଉପବାସ ଅଛୁ, ମନ୍ଦିର ଆସୁ ଓଷା କରିବା ପାଇଁ। ଭିଡ ରହିଛି ମାଙ୍କ ପୀଠରେ ସକାଳୁ? ଭିଡ ରହିଛି, ମଙ୍ଗଳ ଆରତୀ ସରିଲା, ମାଙ୍କର ମାର୍ଜନା ସରିଲା, ସୂର୍ଯ୍ୟ ପୂଜା ସରିଲା, ମାଙ୍କର ପୂଜା ବି ଏକ୍ସଟ୍ରା ଗୋଟେ ଥିଲା, ଫଳମୂଳ ରଚଳ ମୁଗ ସବୁ ପୂଜା ହେଲା, ସମସ୍ତେ ସକାଳ ସୁନ୍ଦର ଲତା ପୂଜା କରି ଦୃଶ୍ୟକୁ ଦେଖେଇବେ। ଇଏ ହେଉଛନ୍ତି କୃପାମୟୀ ଭଗବତୀଙ୍କର ମନ୍ଦିର, ମା ଶାରଳାଙ୍କର ମନ୍ଦିର, ଏଠି ଶ୍ରଦ୍ଧାଳୁମାନଙ୍କର ସମାଗମ ରହିଛି ଏବଂ ସମସ୍ତେ ବିଭିନ୍ନ ପ୍ରକାର ଫଳ ଆଣି ମାଙ୍କ ମନ୍ଦିରକୁ ଆସି ମାଙ୍କ ପାଖରେ ଶୁଭ ମନାସି ମାଙ୍କର ପୂଜାବିଧିରେ ମାଙ୍କର ପୂଜା କରୁଛନ୍ତି ଏବଂ ସ୍ୱାମୀଙ୍କର ପରିବାରର ଶୁଭ ମନାସୁଛନ୍ତି। କିମ୍ବଦନ୍ତୀ ଅନୁସାରେ ଆଜି ଏହି ପବିତ୍ର ପର୍ବଟି ହିନ୍ଦୁ ସଧବା ନାରୀମାନଙ୍କ ପାଇଁ ଏକ ବୃହତ ପର୍ବ ଭାବରେ ପରିଚିତ, ଏକ ମହାନ ପର୍ବ ଭାବରେ ପରିଚିତ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଯେଉଁ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରାଯାଏ, ଆଜି କେମିତି ଆପଣ ବ୍ରତ ପାଳନ କଲେ? ହଁ ଭଲରେ ପାଳନ କରିଛନ୍ତି। ଉପବାସ କରିଛନ୍ତି ଆଉ କିଛି କହିବି? ଏ ହେଉଛନ୍ତି ମା ଶାରଳାଙ୍କର, ଟିକେ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଅଗଣିତ ଶ୍ରଦ୍ଧାଳୁ ମାନଙ୍କୁ ମାଙ୍କର ଟିକେ ଦର୍ଶନ ଦେବେ ଏବଂ ମା କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀଙ୍କର ଟିକେ ଦର୍ଶନ ଦେବେ। ମା କୃପାମୟୀଙ୍କର ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଗୋଟେ ଭକ୍ତିର ଭାବନା, ଭକ୍ତିର ଉନ୍ମାଦନା ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି, ସୁସଜ୍ଜିତ ହୋଇଛନ୍ତି ମା, ସମସ୍ତଙ୍କ ଭିତରେ ଭକ୍ତିର ଭାବନା ଏବଂ କୃପାମୟୀ ଭଗବତୀ ମା ଶାରଳାଙ୍କ ମନ୍ଦିର ପରିସରରେ ଆମେ ସିଧାସଳଖ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଅତି ସୁସଜ୍ଜିତ ହୋଇଛନ୍ତି ମା, ଆଜି ସାବିତ୍ରୀ ରୂପରେ ମା ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ ଏବଂ ଦେବୀ ସାବିତ୍ରୀ ଯେଭଳି ଭାବରେ ଅଶ୍ୱପତିଙ୍କର କନ୍ୟା ସନ୍ତାନଙ୍କୁ ପ୍ରାପ୍ତି ହୋଇଥିଲେ, ଅଶ୍ୱପତି ମା ସାବିତ୍ରୀଙ୍କୁ କାମନା କରି ସ୍ମରଣା କରି କନ୍ୟା ସନ୍ତାନ ପ୍ରାପ୍ତି ହୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେହି ସାବିତ୍ରୀ ମାନବୀ ସାବିତ୍ରୀ ତାଙ୍କର ସ୍ୱାମୀଙ୍କର ଜୀବନ ରକ୍ଷା ପାଇଁ ଯମଙ୍କ ପାଖରୁ ଛଡ଼େଇ ଆଣିଥିଲେ ଏବଂ ତାକୁ ହିଁ ପାଥେୟ କରି ଶାରଳାଙ୍କ ପୀଠର ଦୃଶ୍ୟ ଆପଣ ଦେଖୁଛନ୍ତି। ମନୋଜ ଆମକୁ ଜଗତସିଂହପୁର ଦୃଶ୍ୟ ଦେଖାଉଛନ୍ତି, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ସାବିତ୍ରୀ ବ୍ରତଧାରୀ ମହିଳାମାନେ ସେମାନେ ପହଞ୍ଚିଛନ୍ତି ଏବଂ ମାଙ୍କର ଦର୍ଶନ ସହିତ ଆଶିଷ ଲାଭ କରୁଛନ୍ତି ଏବଂ ପୂଜାର୍ଚ୍ଚନା ଜାରି ରହିଛି। ଯାଜପୁରରୁ ଲଗାତାରରେ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଆପଣ ପୂର୍ବରୁ ମା ବିରଜାଙ୍କ ପୀଠର ଚିତ୍ର ଦେଖାଉଥିଲେ, ଯେଉଁଠିକି ଅନେକ ମହିଳା ଆସିଛନ୍ତି ସକାଳୁ ସକାଳୁ ପୂଜାର୍ଚ୍ଚନା କରୁଛନ୍ତି, ବର୍ତ୍ତମାନ ଆପଣ ସେଇଠି ଅଛନ୍ତି ନା ଆଉ କେଉଁଠି ଅଛନ୍ତି, କିଭଳି ଦେଖୁଛନ୍ତି? ଦେଖନ୍ତୁ ମନିକା, ଆମେ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବା ମା ବିରଜାଙ୍କ ପୀଠରେ। ଗତ ଯେତେବେଳେ ପୂର୍ବ ବୁଲେଟିଲେ ମଧ୍ୟ ବିରଜା ପୀଠରୁ ଦୃଶ୍ୟ ଦେଖୁଥିଲୁ, ଏଠି ମଧ୍ୟ ଏବେ ବି ଅଛୁ, କାରଣ ଯେହେତୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷାରେ
हजार हजार श्रद्धा भक्त श्रद्धा भिड़ लगी था तो एवं भी दृश्य आम आगे देखा कारण सका श्रद्धा भिड़ लगी रही जेहेतु आज माँ सावित्री बेस श्रद्धा मानक दर्शन दे विश्वास रही आज दिन में दर्शन कले मानसिक पूरण होता है गोटे प्रकार आउ गोटे प्रकार अंपटे कथ कह तो आज जिते दिन में सावित्री सत्यवान को जमराष्ट्र फेर आनते से विश्वास नहीं कि आज समस्त महिला सावित्री व्रतधारी समस्ते आसिक माँ को दर्शन करत पालन कर देखुवे बीरजा पीठर दृश्य आम देखा जोटि की पाखापाखि हजार हजार श्रद्धा मैंने घाट से अपेक्षा करके माँ को दर्शन कर प्रशासन पक्षर बारिगेट्र व्यवस्था करेतु गरम रोचे फैन रवस्था जलछत्र व्यवस्था सब प्रकार व्यवस्था करपटे विभिन्न सेवा संगठन पक्षर समस्ते नियोजित अच्छा ये देखुवे कि मैंने समस्ते माँ का निकट को आसुच्च दर्शन करने जे जो मैंने जो लाइन जावा कथा गोटे पक्ष पुरुष और गोटे पक्ष महिला धाड़ी कर ये हूँ मुख्य द्वार जोटि की श्रद्धा मैंने प्रथम माँ को दर्शन करने एक आसुँच तार अपर पार्श्वर माँ को दर्शन सारिकी जाऊँ आज गोटे दिन जी सावित्री बेस माँ दर्शन दे था समस्ते से ही विश्वास ये को लेकिन आसी माँ को दर्शन करने देखुवे फूल ठू आरंभ करके भोगराग समस्ते कि माँ को दर्शन करते आम टे प्रतिक्रिया ना मैडम कौन कह आज सावित्री व्रत आम टे प्रतिक्रिया नाक चेषा करवा कारण समस्ते आँ को दर्शन करने कि रही आज ये व्रतधारी कारण समस्ते कौन कह आज आँ को दर्शन करने के खुशी हम कौन आज विश्वास कौन रही आज दिन ना आज हूँ सावित्री ओषा ये सावित्री कौन रही जेहतु सत्यवान को सावित्री सत्यवान को फेर से दिन में आपधार कर निश्चित भाव आम आउ टे दृश्य देखा भितर दृश्य कारण श्रद्धा मानक माँ को टे दर्शन कराइबा कारण जेहतु भिड़ लगी रही पुलिस प्रशासन पक्षर सुरक्षा व्यवस्था करभली भाव में शांति श्रृंखला दर्शन करेंगे आसुवा श्रद्धा मैंने जो दीप दीप जालुं जो ये हूँ दीप देखुद श्रद्धा मैंने आसिक माँ का पाखे दीप जा निजर मानसिक मनस्कामना माँ को डाकुं प्रार्थना कर किभली भाव में जो रही स्वामी दीर्घ कामना करपटे जी कह ये एवं भी आस्ते आस्ते श्रद्धा भिड़ लगी रही आम आउ टे प्रतिक्रिया नाक चेस्टा कराया कारण जमी पूर्व बुलेटिन में जो एठिकार पूजक जी कहते प्रथम माँ को सका स्नान कराइला परवर्त समय माँ का भोग लगी आज जेहेतु गोटे दिन माँ का सावित्री बेस में माँ दर्शन देवे से पखापाखि सका हजार हजार श्रद्धा भिड़ लगी रही हूँ जो माँ का पीठ रही से बेड़ार दृश्य देखा जोटि की श्रद्धा मैंने आसुच्च लाइन घाट से अपेक्षा करी माँ को दर्शन कर माँ जाजपुर अधिष्ठात्री देवी माँ बीरजा पीठ से किभली भाव में भिड़ बर्तमान परिलक्षित होती कारण सकालु सकालु समस्ते आसिछंती माँ को पूजा अर्चना करिबा निमन्ते सुरेंद्र सामल जाजपुर प्रतिनिधि हमको अधिक आलोचना करथले मनोज दास जगत सिंहपुर अधिक जोड़ी होते आलोचना करने अनीता भुवनेश्वर जोड़ी होते लक्ष्मी मंदिर जोटि की सावित्री व्रतधारी महिला मैंने पहुँची सकाल पूजा अर्चना करथवारो चित्र हमको देखाउथले।